नमस्कार, राधे राधे, सीताराम। समस्ते पूरा भल सन ଆଉ ଆଜିକା 14 ତାରିଖ 1 ମାସ 2025। ତ ଆଜିକା ଆମର ମକର ସଂକ୍ରାନ୍ତି ଦିବସ। ତ ମକର ସଂକ୍ରାନ୍ତି ଦିବସର ଉଦ୍ଦେଶ୍ୟ ସମସ୍ତଙ୍କୁ ହେପି ମକର ସଂକ୍ରାନ୍ତି। ସମସ୍ତେ ଭଲସେ ରହୁନ୍, ଖୁସ୍ ରହୁନ୍, ଭଗବାନ ମଙ୍ଗଳ କରୁନ୍। ତ ଆଜି ମୁଇଁ ଗୋଟେ କଥାଟେ କହିବାର୍କେ ଚାହୁଁଛେ। ମକର ସଂକ୍ରାନ୍ତି ତ ସମସ୍ତେ ମକର ମିତ ମାସାତ ସାଙ୍ଗ ସଙ୍ଗାତ ସମସ୍ତେ ବସିବେ। ଖୁସିର କଥା ସମସ୍ତେ ଇ ଦିନକେ ଏକା ଟାକିଥିସନ୍ ବସବାର୍ ଲାଗି। ଆର୍ ଆପଣମାନେ ବି ବସୁନ୍, ନିଶ୍ଚିତ ଭାବରେ ବସୁନ୍। ଭଗବାନ କରୁନ୍ ଆପଣଙ୍କର ମକର ମାସାତ ମିତ ଯେନ୍ଟା ବେଷ୍ଟ ହଉ, ପୁରା ବେଷ୍ଟ ହଉ। 5 ଲୋକ ଦେଖିକିରି କହନ୍ ଯେ ପୁରା ଇ ମାନେ ଯେନ୍ ମିତ ବସିଛନ୍ ପୁରା ଏଇଟାକୁ ଏନ୍ତା ଦୁନିଆରେ ନେଇନ ବୋଲିକରି। ଆଉ ମୁଁ ଆଶା କରୁଛେ ହେନ୍ତା ପୁରା ହଉ। ଆର୍ ଆପଣଙ୍କୁ ମୁଇଁ କହି ରଖୁଛେଁ ଯେ ତ ଆପଣ ପୁରା ଏନ୍ତା ସେ ମାସାତ ବସୁନ୍ ଯେ 5 ଲୋକ ଯେନ୍ତା କହିବେ ହେଲା, ଆପଣଙ୍କର ନାଁ ଯେନ୍ତା ପଡ଼ବା। ତ ମିତର ଅର୍ଥ ଆମେ ଯେନ୍ 3ଟି ବୁଝିଦେମା। ଖାଲି ମିତ ମାସାତ ବସିଦେଲେ ନି ହୁଏ, ମକର ସଂଗାତ ବଉଦ ବସିଦେଲେ ନି ହୁଏ। ଆମେ ଏନ୍ତା ହିସାବେ ଗଲା ଯେ ମିତା ମାସାତ ବସ୍ମା, ମକର ବସ୍ମା ଯେ ତାର୍ମାନେ ନିଜର ମକର ନିଜର ମିତକେ ଯେତେବେଲେ କଷ୍ଟ ହେଉଥିବାନି ସେଟା ଆମକୁ ଅନୁଭବ ହେବାର କଥା। ବୁଝିଲେ କି ନାଇଁ? ଆମେ କାଣା କହୁଛେଁ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ଆପଣମାନେ ସବୁ ଜାଣିଛନ୍ ଆଜ୍ଞା, ବୁଝିଲେ କି ନାଇଁ? ମୁଇଁ ଖାଲି ଜଷ୍ଟ ଟିକେ ମନେ ପକେଇ ଦଉଛେଁ। ମିତ ବସବାର୍ ମାନେ ବିପଦ ଆପଦକେ ଟିକେ ଖାଲି ସାହା ହେବେ। ବୁଝିଲେ କି ନାଇଁ? ମୁଁ ଗୋଟେ କଥା ସମସ୍ତଙ୍କୁ କହିବାର୍କେ ଚାହିଁବି ଯେ ମୋର୍ ମତ ଅନୁସାରେ ମୁଇଁ ଯେନ୍ଟା ଭାବ୍ସିଁ, ଯଦି ଜଣେ ସୁଖେ ଅଛେ ସେ ତାର୍ ପାଖ୍କେ ନେଇ ଯିବାର୍ କଥା। କାଣାକେ ଯିବେ ଆଜ୍ଞା, ସେମାନେ ତ ସୁଖେ ଅଛନ୍, ନେଇ ଯିବାର୍ କଥା ଆଏ ନା। ଆଉ ଯଦି ଜଣେ ଦୁଃଖେ ଅଛେ ଡାକବାର୍କେ ନେଇ ପଡ଼୍ବାର୍ କଥା, ପୁରା ପହଞ୍ଚି ଯିବାର୍ କଥା। କାଁ ବୋଲଛନ୍, ଯଦି ଜଣେ ଦୁଃଖେ ଅଛେ ନା ସଟ୍ କରି ପହଞ୍ଚି ଯିବାର୍ କଥା। ତ ହେନ୍ତା ମିତା ମାସାତ ମକର ବସୁଁ। ଆଉ ଗଲା ଯେ ପୁରା ସୁଖୀ ରହୁନ୍। ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ, ଭଗବାନଙ୍କର ଆଶୀର୍ବାଦ ତଥା ମା ସମଲେଇ ଠାନେ ମୁଇଁ ଗୁହାରି କରୁଛେଁ। ଆପଣଙ୍କର ବନ୍ଧୁତ୍ୱ ଯେନ୍ ମକର ସଂକ୍ରାନ୍ତିରେ ଯେନ୍ ବସୁଛନ୍ ସେଟା ସୁଫଳ ହଉ। ଆଉ ଭଲସେ ଆପଣଙ୍କର ବନ୍ଧୁତ୍ୱ ବଜାୟ ରହୁ। ଆଉ ଥରେ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଶ୍ରୀରାମ, ଜୟ ମା ସମଲେଇ। ଖୁସ୍ ରହୁନ୍ ସମସ୍ତେ। ରହିଲି।